ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆସନ୍ତା 23 ତାରିଖକୁ ଭାରତ ବନ୍ଦ ଡାକରା ଦେଇଛନ୍ତି ଭୀମ ଆର୍ମି ନେତା ଚନ୍ଦ୍ରଶେଖର ଆଜାଦ। ଆରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶରେ ବିରୋଧ କରି ଭୀମ ଆର୍ମି ନେତା ଏହି ଡାକରା ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ନିକଟରେ ଏକ ମାମଲାରେ ପଦୋନ୍ନତରେ ଆରକ୍ଷଣ ପ୍ରସଙ୍ଗରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, କିନ୍ତୁ ଭୀମ ଆର୍ମି ତାହାର ବିରୋଧ କରିଛନ୍ତି। ଏପରିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପ୍ରତିବାଦରେ ଗତ 16 ତାରିଖ ଦିନ ଭୀମ ଆର୍ମି କର୍ମୀମାନେ ଦିଲ୍ଲୀର ମଣ୍ଡି ହାଉସ୍ରୁ ସଂସଦ ଭବନ ପର୍ଯ୍ୟନ୍ତ ଏକ ରାଲି କରିଥିଲେ। ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଏବେ ଭାରତ ବନ୍ଦ ଲାଗି ଅଣ୍ଟା ଭିଡ଼ିଛନ୍ତି ଭୀମ ଆର୍ମି। 23 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନର ଆହ୍ୱାନ ଦେଇ ଭାରତ ବନ୍ଦ ଡାକରା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ସୁପ୍ରିମକୋର୍ଟ ଉତ୍ତରାଖଣ୍ଡ ସହ ସମ୍ପୃକ୍ତ ଏକ ମାମଲାର ଶୁଣାଣି କରିଥିଲେ ଯେ ଚାକିରିରେ ପଦୋନ୍ନତ କ୍ଷେତ୍ରରେ ଆରକ୍ଷଣ ବା କୋଟା ବ୍ୟବସ୍ଥା କୌଣସି ପ୍ରକାର ମୌଳିକ ଅଧିକାର ଅନ୍ତର୍ଭୁକ୍ତ ନୁହେଁ ବା ସେଥିରେ ଆସୁନାହିଁ। ତେବେ ଭୀମ ଆର୍ମି ନେତା ଚନ୍ଦ୍ରଶେଖର ଏହାର ବିରୋଧ କରିଛନ୍ତି। ଟ୍ୱିଟର ପେଜ୍ରେ ସେ ତାଙ୍କ ଆଭିମୁଖ୍ୟ ରଖି ଆରକ୍ଷଣରେ କୌଣସି ପ୍ରକାରର ପରିବର୍ତ୍ତନକୁ ଗ୍ରହଣ କରିବେ ନାହିଁ ବୋଲି ଦର୍ଶାଇଛନ୍ତି। ରଖିଥିବା ଚନ୍ଦ୍ରଶେଖର ଏହି ପ୍ରସଙ୍ଗରେ ସମସ୍ତ ରାଜନୈତିକ ଦଳକୁ ମଧ୍ୟ ନିବେଦନ କରି ଦେଶବ୍ୟାପୀ ଆନ୍ଦୋଳନରେ ସାମିଲ ହେବା ଲାଗି ଆହ୍ୱାନ କରିଛନ୍ତି। ତେବେ ଭୀମ ଆର୍ମି ନେତାଙ୍କ ଯୁକ୍ତି କିମ୍ବା ଭାରତ ବନ୍ଦ ଆହ୍ୱାନ ସପକ୍ଷରେ ଏବେ ସୁଦ୍ଧା କୌଣସି ସଂଗଠନ ବା ଦଳ ମତ ରଖିନାହାନ୍ତି। ତାହା ସହ ଭୀମ ଆର୍ମିର ସଂଗଠନ ସେହିପରି ପ୍ରଭାବିତ ନ ହେଉଥିବା ବେଳେ ଏହାର ଅସ୍ତିତ୍ୱ ମଧ୍ୟ ଖୁବ୍ କମ୍ ସ୍ଥାନରେ ସୀମିତ ଥିବାରୁ ଏହି ବନ୍ଦ ପ୍ରତି ସେପରି କିଛି ସମର୍ଥନ ମିଳିବା ମଧ୍ୟ ସନ୍ଦେହ। ବଣେଇ ସବ୍ ଡିଭିଜନର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।